ନମସ୍କାର, ଟେକ୍ ୱିଥ୍ ଟିଟୁ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଆଇଆର୍ସିଟିସି ଆଉ କନଫର୍ମ ଟିକେଟ୍ ବ୍ୟତୀତ ପେଟିଏମ୍ର ଆସିଷ୍ଟାଣ୍ଟ ଆମକୁ କେମିତି ହେଲ୍ପ କରେ ଟିକେଟ୍ ବୁକିଂ କରିବା ପାଇଁ। ଫାଷ୍ଟ ଆମେ ପେଟିଏମ୍ ଖୋଲିଲା ପରେ ଟ୍ରେନ୍ ଆଣ୍ଡ ବସ୍ ସେକ୍ସନ୍ ଉପରେ ଆମେ ଟ୍ୟାପ୍ କରିବା। ତାପରେ ପେଟିଏମ୍ ଟ୍ରାଭେଲ୍ ଖୋଲିଲା ପରେ ଆମେ ଟ୍ରେନ୍ ଉପରେ ଟ୍ୟାପ୍ କରିବା। ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଟ୍ରେନ୍ସର ସେକ୍ସନ୍ ଖୋଲିଯାଇଛି। ଏବେ ଆପଣମାନେ ନିଜର ଅରିଜିନ୍ ଆଉ ଡେଷ୍ଟିନେସନ୍ ଇନପୁଟ୍ କରିବେ। ଯେମିତି ମୁଁ ଏଇଠି ଭୁବନେଶ୍ୱରରୁ ବିଜୟୱାଡ଼ା ପୁଟ୍ କରିଲି। ତାପରେ ଆପଣ ନିଜର ଡେଟ୍ଟିକୁ ସିଲେକ୍ଟ କରିନେବେ, ଆପଣଙ୍କୁ ଯେଉଁ ଡେଟ୍ରେ ଯିବାର ଅଛି। ଫର୍ ଏକ୍ଜାମ୍ପଲ୍, ମୋତେ ଏବେ ଯେମିତି 25 ମେରେ ଟ୍ରାଭେଲ୍ କରିବାର ଅଛି। ତାପରେ ଆପଣ ଏସି ଆଉ ନନ୍ ଏସି ଆପଣଙ୍କର ଚଏସ୍ ଦେଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଟିକେଟ୍ ବୁକିଂ କରିବାର ସ୍କ୍ରିନ୍ଟା ଆସିଯାଇଛି। ଏଇଠି ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ବିଜୟୱାଡ଼ା ସିଲେକ୍ଟ କରିଛି ଆଉ ସ୍ଲିପର୍ କ୍ଲାସ୍ରେ ୱେଟିଂ ଲିଷ୍ଟ 2 ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଆପଣଙ୍କୁ ଏଇଠି କେମିତି ହେଲ୍ପ କରୁଛି। ଆପଣ ଯଦି ବାଲେଶ୍ୱର କିମ୍ବା ଜଳେଶ୍ୱର ଷ୍ଟେସନରୁ ବୁକ୍ କରୁଛନ୍ତି ଟିକେଟ୍, ଆପଣଙ୍କୁ ସିଟ୍ ଆଭେଲେବିଲିଟି ଦେଖାଉଛି। ମାନେ ଆପଣ କେଉଁ ଷ୍ଟେସନରୁ ଯଦି ବୁକ୍ କରିବେ ଟିକେଟ୍, ଆପଣଙ୍କୁ ସିଟ୍ ମିଳିଯିବ। ଆଉ ତା ସାଙ୍ଗରେ ବାକି ଟ୍ରେନ୍ ମାନଙ୍କର ବି ଦେଖିଦେଉଛି, ଯଦି ଆପଣଙ୍କର ୱେଟିଂ ଅଛି, ଆପଣ କେଉଁ ଷ୍ଟେସନରୁ ବୁକ୍ କଲେ ଆପଣଙ୍କୁ ଟିକେଟ୍ଟି ମିଳିପାରିବ। ବାକି ଫିଚର୍ସଟା ଆପଣଙ୍କୁ କେଉଁ ଆପ୍ରେ ମିଳିପାରିବନି। ଯେମିତି ମୁଁ ଏବେ ଆପଣଙ୍କୁ କନଫର୍ମ ଟିକେଟ୍ ଆପ୍ରେ ବୁକିଂ କରିକି ଦେଖାଇ ଦେଉଛି। ମୁଁ ମୋର ଅରିଜିନ୍ ଆଉ ଡେଷ୍ଟିନେସନ୍ ପୁଟ୍ କରିଲି, ଭୁବନେଶ୍ୱରରୁ ବିଜୟୱାଡ଼ା। ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ଶୋ କରୁନି ଯେ ଆପଣ କେଉଁ ଜାଗାରୁ ବୁକ୍ କଲେ ଆପଣଙ୍କୁ ଟିକେଟ୍ଟି ମିଳିପାରିବ। ସବୁ ଜାଗାରେ ୱେଟିଂ ଲେଖା ହେଇଛି। ଦେଖନ୍ତୁ, ଏଇଠି ଦେଖେଇଲା ଯେ ଆପଣ ଯଦି କନଫର୍ମ ଟିକେଟ୍ ଉପରେ ଟ୍ୟାପ୍ କରିବେ, ଆପଣଙ୍କୁ ଖଡ଼ଗପୁରରୁ ହାଇଦ୍ରାବାଦ ଯାଏଁ ବୁକ୍ କରିବାକୁ ପଡ଼ିବ, ତାପରେ ଯାଏଁ ଆପଣଙ୍କୁ ସିଟ୍ ମିଳିପାରିବ। କିନ୍ତୁ ଆପଣ ପେଟିଏମ୍ରେ ଦେଖନ୍ତୁ, ଆପଣ ଯଦି ବାଲେଶ୍ୱରରୁ ବୁକ୍ କରିବେ, ଆପଣଙ୍କୁ ସିଟ୍ ମିଳିଯିବ। ଯଦି ଏଇଭଳି ଆପଣ ନୂଆ ଟିପ୍ସ ଉପରେ ଅପଡ଼େଟେଡ଼ ରହିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।